हाय फ्रेंड्स, जय जगन्नाथ। आउ गोटे ब्लॉग को आपण मानक स्वागत जनाऊँ। मु ओडिया बॉय कानू प्रत्येक दिन आपण माने अलग अलग वीडियो देखुले, बहुत भल पाइबा देइचंती। आज भक्ति मार्ग को पळेबा। आज आम गाँव रे फर्स्ट टाइम प्रवचन होची हब आसीगले। प्रवचन गायक शिरोमणि महाराज चित्तरंजन नायक सार बहुत सुंदर से प्रवचन करती। विषय आम बहुत शुणीचु। क्लीयर करी वार्डिंग कहती आ बुझाती। आपण मैंने निश्चित भल लगे। आपण मैंने नुआ दुनिया को चली जातु। भक्ति माध्यम सत्संग करूँ। देखा आज प्रवचन में कौन विषय पड़ूँ। आसीगले बर्तमान मुझे चलनी आपण मानक देखी। प्रवचन आरंभ हो गलानी फ्रेंड्स। भक्त मानकर भिड़ लगी आसन ग्रहण कले। आपण माने भक्ति माध्यम को पलि चलतु आउ शुणु। सरला गायक शिरोमणि चित्तरंजन नायक सार आसी पहुँची जाइछंती स्टेज उपरे। आउ पार्टी आज आम प्रवचन शुणा आउ किसी शिखा। आपण मैंने भी शिखु। सी माइक्रोफोन धरले देखा। धन्यवाद सारे आज जो भजन निर्देशन कले। गुरु नहीं, गुरु बिना तो मुक्ति नहीं, गति नहीं तो मुक्ति नहीं। इस संसार में केवल 4 जन गुरु था। प्रथम गुरु होती माँ, द्वितीय गुरु होती पिता, तृतीय गुरु जे कि हमको शिक्षा देते सी शिक्षा गुरु, चतुर्थ गुरु जहाँ शरण में आम दीक्षा नहीं था। जेकोसी
ଯେକୌଣସି ଧର୍ମରେ ଆମେ ଦୀକ୍ଷା ନେଇ ଭଲ କାହିଁକି ସେ ହେଉଛନ୍ତି ଚତୁର୍ଥ ଗୁରୁ ଦୀକ୍ଷା। ତେଣୁ ଗୁରୁ ବିନା ଏ ସଂସାରରେ କିଛି ସବୁ ଅସାର। ତେଣୁ ତାଙ୍କର ଋଣ ସୁଝିବା ବହୁତ କଷ୍ଟ। ଏ ସଂସାରରେ ଏମିତି ଗୋଟେ କେହି ଜଣେ ଆମେ ଜନ୍ମ ହେଇନାହାନ୍ତି ଏ ମାଟି ବାହାରେ ଯେ କି ଗୁରୁ ବିନା ଆମେ ସମସ୍ତେ ତାଙ୍କରି ଅଧୀନରେ ବଞ୍ଚିଛୁ। ତାଙ୍କ ଋଣ ସୁଝିବା ବହୁତ କଷ୍ଟ। ତେଣୁ ଯାହା ହଉ ସେଇ ଗୀତରେ ମୁକ୍ତ ହୋଇ ଆମ ବରକୋଣା ନିବାସୀ ଏ କଷ୍ଟଟା ପୁରସ୍କୃତ କରିଛନ୍ତି। ଆଶା କରି ସାର୍ଥ ଗ୍ରହଣ କରିବେ। ତେଣୁ ସେଇ ଗୁରୁ ତ ସବୁର ମୂଳରେ ଗୁରୁ ବିନା କିଛି ମୁକ୍ତି ନାହିଁ, ଗତି ନାହିଁ। ତେଣୁ ପ୍ରବଚନ ଆରମ୍ଭ କରିବା ପୂର୍ବରୁ ସେ ଯାଇ ଗୁରୁ ଭଦ୍ରକାଳୀ ହରମା ତାଙ୍କର ଉଦ୍ଦେଶ୍ୟରେ ପଦିଏ ଆରମ୍ଭ କରି ଆମେ ଭକ୍ତଙ୍କୁ ଆହ୍ୱାନ କରିବା। ସେ ତାଙ୍କର ବାଣୀକୁ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବେ। ତେଣୁ ଯେହେତୁ ଗୁରୁ ବିନା ପଡ଼ିଛି କଥା, ତେଣୁ ଗୁରୁ ଋଣ ଶୁଣିବା ପାଇଁ ପଦିଏ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ଗାଉଛି। ତାପରେ ଭଦ୍ରକାଳୀ ଉଦ୍ଦେଶ୍ୟରେ ଗାଇବା। ଗୁରୁ ଗୁରୁ ତୁମେ ଦୟା ସାଗର, ଗୁରୁ হে গুরু প্রভু তুমি দয়া সাগর, কে সুঝি পারিব ঋণ তোমার, আউ কে সুঝি পারিব ঋণ তোমার। গুরু হে গুরু তুমি দয়া সাগর, তুমি দয়া करणाय ଫ୍ରେଣ୍ଡସ୍, ଆପଣମାନେ ତ ପ୍ରବଚନ ଦେଖିଲେ ଆଉ ଶୁଣିଲେ। କେତେ ପ୍ରଥମେ ଟିକିଏ ଅଲଗା ଅଲଗା ଲାଗୁଥିଲା, ଆଉ ତାପରେ କିଛି ସମୟ ପରେ ଭଲ ଭଲ ବିଷୟ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯେତେବେଳେ ପଡ଼ିଲା, ଭାବ ବିହ୍ୱଳ ହୋଇଯାଇଥିଲେ। ପ୍ରଭୁ ଜଗନ୍ନାଥଙ୍କ ପାଦ ତଳକୁ ସବୁ ପଳେଇଥିଲେ। ବହୁତ ମଜା ଆସିଲା, ମନ ପୁରା ଶାନ୍ତି ହୋଇଗଲା। ଅନେକ ଭିଡ଼ିଓ କରିଛି ପାର୍ଟ 1 ପାର୍ଟ 2 ଏମିତି କରି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ଆମ ଗାଁରେ ଗୋଟିଏ ଦିନରେ କ'ଣ ହେଲା ପ୍ରବଚନ ଥରେ ଶୁଣିଲେ ଯାତ୍ରା ମେଳା ସବୁ ଆପଣମାନେ ଭୁଲିଯିବେ। ଆହୁରି ଅନେକ ଭିଡ଼ିଓ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ଆପଣମାନଙ୍କୁ ଭଲରେ ରଖନ୍ତୁ, ମା' ବି ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।